ଦୁଇହଜାର ଦଶରେ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଅଭିଯୁକ୍ତର ସହମତି ବିନା କୌଣସି ପ୍ରକାରର ନାର୍କୋଟେଷ୍ଟ ବ୍ରେନ୍ ମ୍ୟାପିଙ୍ଗ ବା ସେଭଳି ପରୀକ୍ଷା ଯେଉଁଥିରେ ଔଷଧର ପ୍ରୟୋଗ କରାଯାଏ ଏହା କରାଯାଇପାରିବ ନାହିଁ ଏବଂ ନିମ୍ନ କୋର୍ଟର ଏଥିରେ କୌଣସି ଅଧିକାର ନାହିଁ ଆଉ ଯଦି ବି ଅଭିଯୁକ୍ତର ସହମତିରେ ଏଭଳି ଟେଷ୍ଟ କିଛି କରାଯାଏ ସେଥିରୁ ଯାହା ବାହାରିବ ତାହା Uh, कौनसी भी कोर्ट रे प्रमाण आकारणीय नुहे ए सब कथा एस आई टी बहुत भल भाव जानती जेहेतु ये गोटे किंतु ता सत्वे भी uh, जदुपुर को जदवपुरुक uh, जोर जबरदस्ती uh, प्रथम तो साबाक प्रमाणित करने चेस्टा कले द्वित ଏବେ ତାକୁ ଟେଷ୍ଟ କରିବା ପାଇଁକି କୋର୍ଟରେ ପ୍ରସ୍ତୁତ କଲେ ପୁଣି ବ୍ରେନ୍ ମ୍ୟାପିଙ୍ଗ ପାଇଁକି ଜୁବରାଲ୍ ଜଷ୍ଟିସ୍ ବୋର୍ଡ଼ ଆଗରେ ପ୍ରସ୍ତୁତ କରୁଛନ୍ତି ତ ଏସବୁ ଯେଉଁ ତାମସା ଏସ୍ଆଇଟି କରୁଛି ତାକୁ ବନ୍ଦ କରନ୍ତୁ ଏବଂ ରାଜ୍ୟ ସରକାର ତୁରନ୍ତ ସିବିଆଇର ତଦନ୍ତର ସୁପାରିଶ ଦିଅନ୍ତୁ ଆଜି ଆମେ ଆଉ ଗୋଟିଏ କଥା ବି ଶୁଣିବାକୁ ପାଉଛେ ଯେ ପରିର ମାଆ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି ସିବିଆଇ ତଦନ୍ତ ଦାବି କରିକି ତ ସିଏ ମଧ୍ୟ ଏସ୍ଆଇଟିର ଯେଉଁ କାର୍ଯ୍ୟଶୈଳୀ ରହିଛି ଏସ୍ଆଇଟିର ଯେଉଁ ତଦନ୍ତ ରହିଛି ସେଥିରେ ଅସନ୍ତୁଷ୍ଟ ଅଛନ୍ତି ବୋଲି ଦର୍ଶାଇଛନ୍ତି ତେଣୁ ଆମେ ପୁଣି ଥରେ ରାଜ୍ୟ ସରକାରଙ୍କୁ ଗୁହାରି କରୁଛୁ ଯେ ତୁରନ୍ତ ପରି ହତ୍ୟାକାଣ୍ଡ ଏବଂ ଅଙ୍ଗ ତସ୍କରି ମାମଲାରେ ସିବିଆଇର ତଦନ୍ତର ସୁପାରିଶ କରନ୍ତୁ